ନବୀନ ସରକାର ମୁର୍ଦ୍ଦାବାଦ ମୁର୍ଦ୍ଦାବାଦ। କିଏ ଶୋଷଣର ଶିକାର ହେଉଛି, କିଏ ପିଠିରେ ନିର୍ଯାତନାର ଚାବୁକ ସହୁଛି, ତ ଆଉ କିଏ ଭିଟା ମାଟିକୁ ଶବ ହୋଇ ଫେରୁଛି। ତଥାପି ବି ପ୍ରତିବର୍ଷ ଦଲାଲଙ୍କ ହାତ ଧରି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଯିବାକୁ ବାଧ୍ୟ ହେଉଛନ୍ତି ହଜାର ହଜାର ଲୋକ। ସେଇଥିପାଇଁ ତ ଏଠି ଏକ ଋତୁ ଅଛି ଯାହାର ନାଁ ଦାଦନ। ସେମିତି ଏକ ଋତୁରେ ଇଏ ଦାଦନ ଚାଲାଣର ଚିତ୍ର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେଇକିଲା, ମୁରିବାହାଲ ଓ ବଙ୍ଗମୁଣ୍ଡା ଆଦି ଅଞ୍ଚଳରେ ଏହି ସମସ୍ୟା ତ ଅତି ଉତ୍କଟ। ହେଲେ ଏଥିପ୍ରତି ନିର୍ବାଚିତ ଲୋକପ୍ରତିନିଧି କି ପ୍ରଶାସନ କାହାର ଯେମିତି ଚିନ୍ତାଦକ ନାହିଁ। କଣ୍ଟାବାଞ୍ଜିର ଅଧିକାଂଶ ଅଞ୍ଚଳରେ ଜଳସେଚନର ସୁବିଧା ନଥିବାରୁ ପ୍ରତିବର୍ଷ ଦାଉସାଧେ ମରୁଡ଼ି, ଏପଟେ କାମଧନ୍ଦାର ଘୋର ଅଭାବ। ତେଣୁ ପେଟ ପାଟଣା ପାଇଁ ଏମାନେ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହୁଅନ୍ତି। ଜୁଆନ ପିଲାମାନେ ବହ ମାନେ ଧରିକିରି ନିଜର ବୁଢ଼ୀ ମାଆକେ ଛାଡ଼ିକିରି ନ ପଳେଇ ଯାଉଛନ୍, ବହୁତ ଦୁଃଖର ବିଷୟ। ଗୋଟେ ପିଲାମାନେ ଯାଇକିରି ସେନ ମାନେ ମରି ଯାଉଛନ୍, ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। କେବଳ ଦାଦନ କି ଜଳସେଚନ କି କାମଧନ୍ଦାର ଅଭାବ ନୁହେଁ, ପିଇବା ପାଣି ପାଇଁ ମଧ୍ୟ ଏଠି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍। ଲୋକେ ଏମିତି ଗରା ବାଲ୍ଟି ଧରି କେତେବେଳେ ଚୁଆ ପାଣି ପିଅନ୍ତି ତ ଆଉ କେତେବେଳେ ନାଳ ପୋଖରୀର ପାଣି ପିଇ ଶୋଷ ମାରନ୍ତି। ହେଲେ ନିର୍ବାଚିତ ଜନପ୍ରତିନିଧିଙ୍କର ଏ ଦିଗରେ ଆଖିଦୃଶିଆ ଉଦ୍ୟମ କେବେ ମଧ୍ୟ ଦେଖିବାକୁ ମିଳିନାହିଁ। ବୋରିଂ ବି ନେଇନ କି ପାଣି ସପ୍ଲାଇ ପାଣି ବି ନେଇନ, ଆମେ ବହୁତ ଦୂରିଆରୁ ଇନ୍କେ ପାଣି ନେବା ଲାଗି ଆସିଛୁ। ଆଉ ଇନେ ପାଣିର ବହୁତ ଅସୁବିଧା ଅଛେ, ନା କୂଅ ଅଛେ, ନା ପୋଖରୀ ଅଛେ, ନା କିଛି ସୁବିଧା ନେଇନ। ପାଣିର ବି ସୁବିଧା ନାହିଁ, ଇହାଦେ ମାସ ସରିଗଲା ପରେ ସେ ବୋରିଂ ଚୁଆଁ ପାଣିରେ ଝିଟି ହେଇ ଗାଧୁଛୁ ଆମେ, ନହେଲେ କିଛି ମିଳିବାର ନାହିଁ। ଆର୍ ବୋରିଂ ଦୁଇଟା ଅଛେ, ଖାଲି ବୋରିଂ ଚୁଆଁରେ ଖାଲି ଗୋନ୍ଦାଲ ପେନ୍ ବାହାରୁ, ସେ ଗୋନ୍ଦାଲ ପେନ୍କେ ଜମେ କରି ଆମେ ଖାଉଛୁ। ଏପଟେ ଇଏ ଦେଖନ୍ତୁ, ଏ ହେଉଛନ୍ତି ପରମାନନ୍ଦ ପୁଟେଲ। ଭୂମିହୀନ ବି ବାସହୀନ ବି, ଘର କହିଲେ ଏତିକି, କେହି ହାତ ଜାଗାରେ ତିନି ଜଣ ରହୁଛନ୍ତି। ସେହିପରି ପରମାନନ୍ଦଙ୍କ ପରି ଗନ୍ଧରା ବନ୍ଧରେ ରହୁଥିବା 75 ବର୍ଷୀୟ ହଂସଙ୍କର ବି ସମାନ ଅବସ୍ଥା। ଦେହରେ ଆଉ ବଳ ନାହିଁ, ତଥାପି ଏହି ପରିଣତ ବୟସରେ ଘର ଅଭାବରୁ ବାରଣ୍ଡାରେ ଶୋଉଛନ୍ତି। ଘର ପାଇଁ ବିଧାୟକ ସାଲୁଜା ବାବୁଙ୍କୁ ବାରମ୍ବାର ଗୁହାରି କରିଛନ୍ତି, ହେଲେ ଫଳ କିଛି ମିଳିନି। ତେଣୁ କଣ୍ଟାବାଞ୍ଜିରେ ଖାଲି ପରମାନନ୍ଦ କି ହଂସ ନୁହନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ବି ମିଳିନି। ରହୁଛେନ ବାବା, ମୋ ଘର ନେଇ ମିଲବାର, ଭାଙ୍ଗି ଟୁଟି ଯାଇଛେ। ଏ ବା କହି କହି ହାରିଗଲେ ଏତିକି କାଗଜ ପତ୍ର ବି ଦେନ ନା ବୁଆ, କାଁ କରବ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରହିଥିବା ଅନେକ ଦୁର୍ଗମ ଅଞ୍ଚଳର ଦୁଃଖ ଯିଏ ଦେଖିଛି ସିଏ ଜାଣିଛି। ଯାତାୟତ ପାଇଁ ରାସ୍ତାଟିଏ ନାହିଁ, ଆଜି ବି ଆମ୍ବୁଲାନ୍ସ ଗାଁକୁ ନ ଯାଇପାରି ଅଟକୁଛି। ସରକାରୀ ଯୋଜନା ବି ସବୁ ଏହି ଇଲାକାରେ ଅପହଞ୍ଚ। ନିର୍ବାଚନ ମଣ୍ଡଳୀରେ ନେତା ଓ ଦଳ ବଦଳନ୍ତି ସତ, କିନ୍ତୁ ବିକାଶ ବାଟବଣା ହୁଏ ଆଉ ସମସ୍ୟା ଦୂରୀଭୂତ ନ ହୁଏ। ଏନ ତମାନେ ରାସ୍ତା ଯିବାର ଏବାର ଲାଗି ଆମର ଲାଗି ବହୁତ ପ୍ରୋବ୍ଲେମ୍ ଅଛେ ଆଜ୍ଞା। ଆମର ଦୁଇଟା ତିନିଟା ରାସ୍ତା ଅଛେ, ଯେନ୍ ଆଡ଼େ ଗଲେ ବି ଆଜ୍ଞା ସେମିତି ରାସ୍ତା ଏକା, ବର୍ଷା ମାସରେ ଆସିବାର ବେଶୀ ଅସୁବିଧା। ତମେ ଦେଖ, ହସ୍ପିଟାଲ ଯିବା ଲାଗି ଡେଲିଭରି କେସ୍କୁ ନେବା ବୋଲେ ମାନ ମସ୍କିଲ। ତାପରେ ଯେନ୍ ସରକାରକେ ଜଣାଉଛୁଁ, ସରକାର କିଛି ସୁବିଧା ବି ନେଇ କରିବାର। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଢେର ପଛୁଆ କଣ୍ଟାବାଞ୍ଜି। ଆବଶ୍ୟକ ସ୍ପେଶାଲିଷ୍ଟ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଏହି ନିର୍ବାଚନ ମଣ୍ଡଳୀର ଲୋକେ। ତେଣୁ ସାମାନ୍ୟ କଥାରେ ବି ବଲାଙ୍ଗୀର ନହେଲେ ବୁର୍ଲା ରେଫର। ସେହିପରି ପାଠପଢ଼ାର ମଧ୍ୟ ହାଲ ବିହାର। ଦାଦନ ଯିବା ଯାହାର ଭାଗ୍ୟରେ ଲେଖା ଅଛି, ସେମାନେ ଶିକ୍ଷାକୁ କାହିଁକି ବା ଗୁରୁତ୍ୱ ଦେବେ? ଯେଉଁ ବିଦ୍ୟାଳୟର ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତିରେ ଅବହେଳା ପାଇଁ କଣ୍ଟାବାଞ୍ଜିରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱସ୍ତ, ଏ ଦିଗରେ ବି ବିଧାୟକ ସନ୍ତୋଷ ସିଂ ସାଲୁଜା ସମ୍ପୂର୍ଣ୍ଣ ନିଦା ବିଷ୍ଣୁ। 5 କ୍ଲାସ୍ ଗୋଟେ ଅଛି ଯେ, ହେତି 10 କ୍ଲାସ୍ ତକ ତମର ଗାଁରେ ଏଡ଼କି ବୁଢ଼ା ପଞ୍ଚାୟତ ହେଲା ନା, ବନବାର କଥା ନା, ହାଇସ୍କୁଲ ନାଇଁ ନା। ତୁ କଣ୍ଟାବାଞ୍ଜିରେ ନା ଡକ୍ଟର ଅଛନ୍, ଆର୍ ଯେନ୍ ଲୋକମାନେ ବି ବଡ଼ ବଡ଼ ଲୋକମାନେ ଅଛନ୍, ଖାଲି ବଡ଼ ବଡ଼ ବିଲ୍ଡିଂ ବନେଇଛନ୍, କିନ୍ତୁ ଲୋକଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ହେଉଛି ସବୁବେଳେ ୱାଲ୍ଟର ପଠଉଛନ୍, ରାୟପୁର ପଠଉଛନ୍, ବଲାଙ୍ଗୀର ପଠଉଛନ୍, ବହୁତ ଦୁଃଖର କଥା।
ଏଥିସହ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ମଧ୍ୟ ଲୋକଙ୍କ ଦୀର୍ଘ ଦିନର ଦାବି ହୋଇ ରହିଛି, ଯେଉଁଥିପାଇଁ ବନ୍ଦ ବିକ୍ଷୋଭଠାରୁ ଆରମ୍ଭ କରି ଲୋକେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ହେଲେ ସରକାର ଯେତେବେଳେ ପଦମପୁରକୁ ଜିଲ୍ଲା କରିବାର ପ୍ରତିଶ୍ରୁତି ଦେଇ ଅଦାଲତ ବାହାନାରେ ପାଣିର ଗାର କରିଦେଲେ, ସେତେବେଳେ ଏଠି ଜିଲ୍ଲା ଦାବି କଥା ଶୁଣିବ କିଏ? ବଲାଙ୍ଗୀର କଣ୍ଟାବାଞ୍ଜିରୁ କ୍ୟାମେରା ପର୍ସନ ସୁଜିତ ସେଠଙ୍କ ସହ ହୁଲେଶ୍ୱର ହଂସ ଓ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।